ନମସ୍କାର, ମୁଁ ଶ୍ରୀକାନ୍ତ ଜେନା। ଆଜି ଆପଣଙ୍କ ଦୃଷ୍ଟିକୁ ଏକ ଘଟଣା ଆଣୁଛି। ଆପଣ ତାକୁ ଦେଖିବେ, ଶୁଣିବେ ଏବଂ ଚିନ୍ତା କରିବେ। ଘଟଣାଟି ହେଲା, 9 ବର୍ଷର ଏକ ଆଦିବାସୀ ବାଳକ ଗତ 4 ମାସ ହେଲା ଏକ ଘୁଷୁରୀ ଚାଳକ ତାକୁ କିପରି ତା ଘରୁ ନେଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ପାଟ, ଏକ ବିଶାଳ ପାଟ, ଆଖି ପାଉନାହିଁ, ତାରି ଭିତରେ ଛାଡ଼ି ଦେଇଛି ଘୁଷୁରୀମାନଙ୍କୁ ଜଗିବା ପାଇଁ। ସେ 4 ମାସ ଜଗିଛି ଏବଂ ସେ ଦୃଶ୍ୟ ଯିଏ ବି ଦେଖିବ ସେ ଅତ୍ୟନ୍ତ ମର୍ମାହତ ହେବ, ଦୁଃଖ ପ୍ରକାଶ କରିବ। ଏ ଘଟଣା ଘଟିଲା କେମିତି? ସେ ପିଲାକୁ ଯେତେବେଳେ ଠାବ କରିବା ପାଇଁ ଖବର ପାଇ ମହାକାଳପଡ଼ା ବ୍ଲକର ଜଣେ ଯୁବ ସାମ୍ବାଦିକ ଲକ୍ଷ୍ମୀକାନ୍ତ ସ୍ୱାଇଁ ଏବଂ ମେଟ୍ରୋ ଚ୍ୟାନେଲର ଜଣେ ସାମ୍ବାଦିକ ଉଭୟ ତା ପାଖରେ ପହଞ୍ଚିଥିଲେ, ତାଠୁ ସବୁ କଥା ଶୁଣିଥିଲେ, ସବୁ କଥା ରେକର୍ଡ଼ କଲେ ଏବଂ ସେ ଗୋଟେ କଥା କହୁଥିଲା, 10,000 ଟଙ୍କା ନଦେଲେ ସେଥିରୁ ସେ ମୁକ୍ତି ପାଇବ ନାହିଁ ଏବଂ 10,000 ଟଙ୍କା ପାଇଁ ସେ ସେଠି ବନ୍ଧା ପଡ଼ିଛି ଏବଂ ସେ ଯେଉଁ ସ୍ଥିତିରେ ଅଛି, ପାଟ ଭିତରେ ବର୍ଷା, ତୋଫାନ, ଘଡ଼ଘଡ଼ି, ତାରି ଭିତରେ ସେ ଘୁଷୁରୀଙ୍କ ମେଳରେ ଶୋଇଛି। 4 ମାସ ନା ଗାଧେଇଛି, ଖାଇବାକୁ ଚାଉଳ ଗଣ୍ଡେ କେବଳ ଫୁଟେଇକି କେତେବେଳେ କେମିତି ଭାତ ଗଣ୍ଡେ ଲୁଣ ଲଗେଇ ଖାଏ, ନହେଲେ ଚୂଡ଼ା ଗଣ୍ଡେ ଦୋକାନରୁ କେଉଁଠୁ ପାଖରୁ ଆଣି ସେ ଚୂଡ଼ା ଖାଇକି ଖାଏ। ସେ କାହାକୁ କମ୍ପ୍ଲେନ୍ କରିନାହିଁ। ଆଦିବାସୀ ବାଳକଟିଏ ଏବଂ ଗରିବୀ ତାକୁ କେଉଁ ଅବସ୍ଥାକୁ ଆଣିଛି, ତାର ଚିତ୍ର ଆମକୁ ଦେଖିବାକୁ ପଡ଼ିବ। ଆମ ରାଜ୍ୟ କ'ଣ? ଯାଜପୁର ଜିଲ୍ଲା, ଯାଜପୁର କେଉଁଝର ଜିଲ୍ଲା ହେଉଛି ଭାରତବର୍ଷର ସବୁଠୁ ଧନୀ ଅଞ୍ଚଳ, କାରଣ ଆମର କ୍ରୋମାଇଟ୍ ଅଛି, ଆମର ଲୁହାପଥର ଅଛି, ମାଙ୍ଗାନିଜ୍ ଅଛି, ଡଲୋମାଇଟ୍ ଅଛି, କ'ଣ ନାହିଁ। ଏଠି ହଜାର ହଜାର କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କାର ବ୍ୟବସାୟ ଚାଲେ। କିନ୍ତୁ ହରିଆ ମୁଣ୍ଡା 9 ବର୍ଷର ପିଲା, ଯିଏ ସ୍କୁଲକୁ ଯିବା କଥା, ଯିଏ ସ୍କୁଲରେ ଖେଳିବା କଥା, ପଢ଼ିବା କଥା, ସେ ଘୁଷୁରି ଚଲାଉଛି। ତାକୁ ବାଧ୍ୟ କରାହେଇଛି। ସେ ବାର ବାର କହୁଛି, ମୁଁ ପାଠ ପଢ଼ିବାକୁ ଚାହୁଁଛି, ଏବଂ ତାକୁ ସେ ସୁଯୋଗ ମିଳୁନାହିଁ। ଏକଥା ଶୁଣିଲା ପରେ ମୁଁ ତତ୍କ୍ଷଣାତ୍ ଜିଲ୍ଲାପାଳ, କଲେକ୍ଟର କେନ୍ଦ୍ରାପଡ଼ାକୁ ଫୋନ୍ କଲି ଏବଂ କେନ୍ଦ୍ରାପଡ଼ା କଲେକ୍ଟର ମୋତେ କହିଲେ, ଏ କଥା ମୁଁ ଶୁଣିଲିଣି ଏବଂ ତୁରନ୍ତ ବ୍ୟବସ୍ଥା କରିଛି ଏବଂ ସେ ପିଲାକୁ ଉଦ୍ଧାର କରାଯାଇ ସାରିଲାଣି। ତାପରେ ମୁଁ କେନ୍ଦ୍ରାପଡ଼ାର ଜଣେ ପୂର୍ବତନ କାଉନସିଲର, କଂଗ୍ରେସ ଦଳର ଶରତ ବେହୁରା, ତାଙ୍କୁ ମୁଁ ଫୋନ୍ କଲି। ସେ ସକାଳୁ ସକାଳୁ ତା ପିଲା ପାଖରେ ପହଞ୍ଚିଲେ। ତାର ପ୍ୟାଣ୍ଟ ସାର୍ଟ ନଥାଏ, ଗୋଟିଏ ପ୍ୟାଣ୍ଟ ସାର୍ଟରେ 4 ମାସ ହେଲା ରହିଛି, ଗାଧେଇ ନାହିଁ। ତାକୁ 2 ହଳ ପ୍ୟାଣ୍ଟ ସାର୍ଟ ଦେଲେ, ତାକୁ ସେଥିଲାଗି ଧନ୍ୟବାଦ। ସେଠିକାର ଯିଏ ପୂର୍ବତନ ଚେୟାରମ୍ୟାନ୍ ମ୍ୟୁନିସିପାଲିଟିର ଆକବର ଅଲିଙ୍କୁ ଫୋନ୍ କରିଥିଲି, ସିଏ ବି ତା ପାଖକୁ ଯାଇଥିଲେ, ସବୁ କଥା ବୁଝିଥିଲେ, ମୋତେ ଫୋନ୍ କରି କହିଲେ ସବୁ ଠିକ୍ ଅଛି, ସେ ବର୍ତ୍ତମାନ ବ୍ୟବସ୍ଥିତ ଅବସ୍ଥାରେ ରହିଛି ଜିଲ୍ଲାପାଳଙ୍କର ଆଶ୍ରୟ କେନ୍ଦ୍ରରେ, କ୍ୱାରେଣ୍ଟାଇନ୍ ସେଣ୍ଟରରେ। ତାପରେ ମୁଁ ଅକ୍ଷୟ ମଲ୍ଲିକଙ୍କୁ ଫୋନ୍ କଲି, ସାମାଜିକ ନ୍ୟାୟ ଅଭିଯାନର ଯିଏ ଆବାହକ, ସେ ଶଶିକାନ୍ତ ମଲ୍ଲିକ, ଯିଏ ପାଣିକୋଇଲି ଅଞ୍ଚଳରେ ତା ଘର, ସେ ପିଲାର ତା ବାପା ମାଆଙ୍କ ପାଖକୁ ପଠାଇଥିଲି ଏବଂ ସେ ଗଲେ କିଛି ସାହାଯ୍ୟ ନେଇ। ମୁଁ କହିଲି, କିଛି ଖାଲି ହାତରେ ଯାଅନି, କିଛି ସାହାଯ୍ୟ ନେଇକି ଯାଅ। ସାହାଯ୍ୟ ପଠାଗଲା ତା ପାଖକୁ ଏବଂ ସେ ଦୃଶ୍ୟ ସେ ମୋତେ ବର୍ଣ୍ଣନା କରୁଥିଲେ, ଶଶିକାନ୍ତ ମଲ୍ଲିକ, ସାମାଜିକ ନ୍ୟାୟ ଅଭିଯାନର ଜଣେ ପ୍ରମୁଖ ନେତା। ସେ ମୋତେ ଫୋନ୍ କରି କହିଲେ, ତା ମା ଖାଲି କାନ୍ଦୁଥାଏ ଏବଂ ସେ ଆଉ ଗୋଟେ କଥା କହିଲା ଯେ ମୋର ଆଉ ଗୋଟିଏ ପୁଅ 12 ବର୍ଷର, ତାକୁ ବି କିଏ ଘୁଷୁରୀବାଲା ନେଇଯାଇଛି ଏବଂ ତାର କିଛି ଆତାପତା ମିଳୁନାହିଁ। ମୁଁ ଯାଜପୁରର ଯେ ଶିଶୁ କଲ୍ୟାଣ ବିଭାଗର ଦାୟିତ୍ୱରେ ଅଛନ୍ତି। ତାଙ୍କୁ ଫୋନ୍ କରିଥିଲି। ସେ ଗଲେ, ଖୋଜିଲେ ବିଭିନ୍ନ ଗାଁରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କିଛି ପତ୍ତା ମିଳିନାହିଁ। ମୁଁ ଭାବୁଛି ଜିଲ୍ଲା ପ୍ରଶାସନ ସେ ଦିଗରେ ମଧ୍ୟ ଉଦ୍ୟମ କରିବ। ଆମ ଲକଡାଉନରେ ସମସ୍ତେ ଆତଙ୍କିତ କରୋନା ପାଇଁ, କିନ୍ତୁ ସେ ପିଲା, ତାକୁ ଦେଖିଲା ପରେ, ସେ କେଉଁଠି ଭିକ ମାଗି ନାହିଁ, କାହା ଆଗରେ କାନ୍ଦି ନାହିଁ। ଏବଂ ସେଇ ପିଲା ଚାହୁଁଛି ପାଠ ପଢ଼ିବା ପାଇଁ। ମୁଣ୍ଡା ସମ୍ପ୍ରଦାୟର ଆଦିବାସୀ ପରିବାରର ବିର୍ସା ମୁଣ୍ଡାର ବଂଶଜ ସିଏ। ଆମେ ଚନ୍ଦ୍ରାୟନ ଯାଉଛୁ, ବିଜ୍ଞାନରେ କେଉଁଠି ପହଞ୍ଚି ସାରିଲୁଣି, କିନ୍ତୁ ଆମର ସ୍ଥିତି ହେଉଛି ଏଇଆ। ଏବଂ ମୋର ଯାହା ବିଶ୍ୱାସ, ସେ ପିଲାର ଚେହେରା ଦେଖିଲା ପରେ ତାର ଆତ୍ମବିଶ୍ୱାସ ଉପରେ ମୋର ଏତିକି ବିଶ୍ୱାସ ରହିଛି, ଯଦି ଠିକ୍ ଶିକ୍ଷା ପାଏ, ସେ ପିଲା ବି ନେତୃତ୍ୱ ନେବ ସମାଜର, ବଡ଼ ଅଫିସର ହେଇପାରେ, ବଡ଼ ନେତା ବି ହେଇପାରେ। ଆସନ୍ତୁ ମିଳିମିଶି ସହଯୋଗର ହାତ ବଢ଼େଇବା। ନମସ୍କାର, ଧନ୍ୟବାଦ। ପାଠ ପଢ଼ିବାକୁ ଇଚ୍ଛା ଅଛି ଯେ ସେ ଛାଡ଼ୁନାହିଁ ଜମା। କହୁଛି ମୁଁ ମୋ ଘରକୁ ଯିବି, ମୁଁ ପାଠ ପଢ଼ିବି। ସେ ଛାଡ଼ୁନାହିଁ।